ବର୍ତ୍ତମାନ ଓଡ଼ିଶାର ବୟୋଜ୍ୟେଷ୍ଠା ଏବଂ ବହୁଦର୍ଶୀ ବିଶିଷ୍ଟ ସମାଜସେବୀ କବି ପ୍ରାବନ୍ଧିକା ସାମ୍ବାଦିକା ଏବଂ ଅବସରପ୍ରାପ୍ତ ଅଧ୍ୟାପିକା ଡକ୍ଟର ମନୋରମା ମହାପାତ୍ର ବିଗତ 6 ଦଶନ୍ଧି ଧରି ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଜଗତରେ ସୁପ୍ରତିଷ୍ଠିତା ବାଗ୍ମୀ ଡକ୍ଟର ମହାପାତ୍ର ଭାରତରେ ଏବଂ ଭାରତ ବାହାରେ ଅନେକ ସମ୍ମାନରେ ସମ୍ମାନିତ। ଶଚୀ ରାଉତରାୟଙ୍କୁ ନିଜର ଗୁରୁ ବୋଲି ମାନୁଥିବା ଶ୍ରୀମତୀ ମହାପାତ୍ରଙ୍କ ସର୍ବପ୍ରିୟ ପୁରସ୍କାର ହେଉଛି 1988ରେ ପ୍ରାପ୍ତ ସୋଭିଏତଲାଣ୍ଡ ପୁରସ୍କାର, ଯେଉଁ ପୁରସ୍କାରରେ ସଚିବାବୁ ବି ଦିନେ ସମ୍ମାନିତ ହୋଇଥିଲେ। ଆସନ୍ତୁ ଆଉ ଡେରି ନ କରି ଶୁଣିବା ଡକ୍ଟର ମହାପାତ୍ରଙ୍କ ବକ୍ତବ୍ୟ ଓଡ଼ିଆ କାବ୍ୟିକ ଜଗତ ଅସ୍ମିତାର ଉନ୍ମେଷ ସଚିଶ୍ରୀ। ମୁଁ ଅନୁରୋଧ କରିବି ସେ ତାଙ୍କ ବକ୍ତବ୍ୟକୁ 30 ମିନିଟ ଭିତରେ ଶେଷ କରିବା ପାଇଁ। ଆପଣଙ୍କ ଅନୁରୋଧ ରହିଲା ମନୋହର ମହାପାତ୍ର ଡକ୍ଟର ଆସନ୍ତୁ ଆମକୁ ଦୁଇ ପଦ ଶୁଣାନ୍ତୁ। ନମସ୍କାର। ନମସ୍କାର। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଦେଖି ଏବଂ ଏଇଭଳି ଗୋଟିଏ ସୁନ୍ଦର ଅନୁଷ୍ଠାନ ଗଢ଼ି ବିଦେଶରେ ଥାଇ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ସହିତ ଅନ୍ତରଙ୍ଗ ଭାବେ ମିଳିତ ହେବାର ଯେଉଁ ଦୁର୍ବାର ଇଚ୍ଛା ଆପଣମାନେ ବାସ୍ତବରେ ରୂପାନ୍ତରିତ କରିଛନ୍ତି, ମୁଁ ସେ ଇଚ୍ଛାକୁ ସମ୍ମାନ ଦଉଛି ଏବଂ ପ୍ରଭୁଙ୍କ କୃପାରୁ ଆପଣମାନଙ୍କର ଏହି ମହତ ଉଦ୍ୟମ ନିଶ୍ଚୟ ଫଳବତୀ ହେବ ଏଥିପାଇଁ ପ୍ରାର୍ଥନା କରୁଛି ଏବଂ ପ୍ରାଣଭରା ଆଶୀର୍ବାଦ କରୁଛି ଆପଣମାନଙ୍କୁ। ଶ୍ରଦ୍ଧେୟ ତନ୍ମୟ, ଶ୍ରଦ୍ଧେୟ ସୁନନ୍ଦା, ଶ୍ରଦ୍ଧେୟ ମୋର ଅଛନ୍ତି ପ୍ରଭୁ ବାବୁ ଏବଂ ଅନ୍ୟମାନେ ସମସ୍ତେ ଧୀରେନ୍ଦ୍ର ବାବୁ ତଥା ଆଜିର ଆମନ୍ତ୍ରିତ ଅତିଥି ଶ୍ରଦ୍ଧେୟ ଭୂଷଣ ରବି ଗାନ୍ଧି, ପ୍ରଦୀପ୍ତ କୁମାର ବାରିକ ମହୋଦୟ ଏବଂ କଲ୍ୟାଣିଆ ସୁକାନ୍ତି ତଥା ସମସ୍ତ ଯେଉଁମାନେ ଏ ସାହିତ୍ୟ ସଂସ୍ଥା ସହିତ ଜଡ଼ିତ ଏବଂ ଭାଷା ସାହିତ୍ୟ ସଂସ୍କୃତିକୁ ଭଲ ପାଆନ୍ତି ସବୁ ଶ୍ରୋତା ମଣ୍ଡଳୀ, ମୋ ପାଇଁକା ଇଏ ଗୋଟେ ଏକଦମ ନୂଆ ଘଟଣା। ମୁଁ କେବେ ଏଭଳି ଭାବରେ କହିନି, କାରଣ ମୁଁ ସେକାଳର ଲୋକ, ମୋତେ 86 ବର୍ଷ ପୂର୍ଣ୍ଣ ହେଇ 87 ଚାଲିଲା, କିନ୍ତୁ ମୁଁ ଅତିରିକ୍ତ ଅଭିଭୂତ ହେଇଛି ଯେହେତୁ ଯାହା କହିଗଲେ ମୋ ସମ୍ପର୍କରେ ତନ୍ମୟ ବାବୁ, ମୁଁ ଶଚୀ ରାଉତରାୟଙ୍କର ଭକ୍ତ ତେଣୁ ତାଙ୍କୁ ସମାଲୋଚନା ମୁଁ କରିବି ନାହିଁ, ମୁଁ କେବଳ ଗଙ୍ଗା ଦଳରେ ଗଙ୍ଗା ପୂଜା କରିବି, ତାଙ୍କୁ ପ୍ରାର୍ଥନା କରିବି। ଏଇ ଅବସରରେ ପ୍ରଥମେ ମୁଁ ସେଇ ଆମର କାଳଜୟୀ ଏ ମହାଦେଶର ମହାକବି, ଯାହାଙ୍କୁ ମହାକବି ବୋଲି ମୁଁ ବାରମ୍ବାର କହିଛି ଏବଂ ମହାକବି ବୋଲି ରାଉରକେଲା ତାଙ୍କୁ ସମ୍ମାନ ଦିଆଯାଇଥିଲା, ମହାନଗରୀ କଟକରେ ସମ୍ମାନ ଦିଆଯାଇଥିଲା, ତାଙ୍କୁ ହିଁ ପ୍ରଥମ ଶତକୋଟି ପ୍ରଣାମ କରୁଛି, ପ୍ରାଜ୍ଞ ପ୍ରଣାମ, ସାରସ୍ୱତ ପ୍ରଣାମ ଏବଂ ମୋର କବିତାର ଭାଷାରେ। ଏ କବିତାଟି ସେତିକବେଳେ ଲେଖା ହେଇଥିଲା ଯେତେବେଳେ ପ୍ରଥମ ଥର କରି ପାଇଥିଲେ ସିଏ ଓଡ଼ିଆ ସାହିତ୍ୟର ସବୁଠାରୁ ଶ୍ରେଷ୍ଠ ସମ୍ମାନ, ସିଏ ହଉଛି ଜ୍ଞାନପୀଠ ପୁରସ୍କାର, ସେତେବେଳେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। କବିତାଟିକୁ ମୁଁ ପଢି ମୋର କବିତା ମାଧ୍ୟମରେ ମୁଁ ଏଇ ମହାକବିଙ୍କୁ ପ୍ରଥମ ପ୍ରଣାମ ଜଣାଇବା ପାଇଁ ଆପଣମାନଙ୍କୁ ଚାହୁଁଛି କହିବା ପାଇଁ। ମୋର ଏକ କବିତାଟି ହେଲା, ଆଗ କବିତାରେ ମୁଁ ତାଙ୍କୁ ପ୍ରଣାମ ଜଣାଇବି ଏଇ କବିଙ୍କୁ, ଯେ ଖାଲି କବି ନୁହନ୍ତି, ଯେ ସାରସ୍ୱତ ସ୍ରଷ୍ଟା, କିନ୍ତୁ ସିଏ ମହାକବି ଭାବରେ ସମସ୍ତଙ୍କ ହୃଦୟ ଭିତରେ ରହିଛନ୍ତି। ମୋର ସ୍ୱରଚିତ କବିତାଟି ମୁଁ ଆବୃତ୍ତି କରୁଛି। ଏ ମହା ଦେଶର ହେ ମହା କବି, ଏ ମହା ଦେଶର ହେ ମହା କବି, ପୋଥିରେ ପୋଥିରେ ଆଙ୍କିଲ ତମେ ପେଷିତ ଶୋଷିତ ମଣିଷ ଛବି, ଥିଲା ଥିଲା ଯେତେ ସିରି ପଲ୍ଲୀ ମାଟିରେ ମଣ୍ଡିଲ ତାକୁ କବିତା ବଳେ, ଥିଲା ଯେତେ ସିରି ପଲ୍ଲୀ ମାଟିରେ ମଣ୍ଡିଲ ତାକୁ କବିତା ଗଳେ, ସମତାବାଦର ପାଣ୍ଡୁ ଲିପିରେ, ସମତାବାଦର ପାଣ୍ଡୁ ଲିପିରେ ମମତା ଭରିଲ କି କୌଶଳେ, ମମତା ଭରିଲ କି କୌଶଳେ, ବାର ବରଷର ବାଜି ରାଉତ ସେ, ବାର ବରଷର ବାଜି ରାଉତ ସେ, ନ ମାନେ ବାରଣ ବ୍ୟବସ୍ଥାର ବ୍ୟକ୍ତି ନୁହେଁ ସେ ମୁକ୍ତି ଚେତନା, ବ୍ୟକ୍ତି ନୁହେଁ ସେ ମୁକ୍ତି ଚେତନା, ପ୍ରତିବାଦ ଏକ ଅନାସ୍ତାର, ପ୍ରତିବାଦ ଏକ ଅନାସ୍ତାର, ମିଶିପାରେ ନାହିଁ ମାଟିରେ ସେ କେବେ, ମିଶିପାରେ ନାହିଁ ମାଟିରେ ସେ କେବେ, ଜ୍ୱଳନ୍ତ ସିଏ ଅଗ୍ନିକଣ, ଜ୍ୱଳନ୍ତ ସିଏ ଅଗ୍ନିକଣ,
जिन्न द्वारा को उपहास करे चिर उन्मद मत प्राण चिर उन्मद मत प्राण मिसी पारे ना माटी रे से केबे मिसी पारे ना माटी रे से केबे ज्वलंत सी अग्नि कण जिन्न द्वारा को उपहास करे चिर उन्मत मत प्राण हे महादेशर हे महाकवि पोथीरे पोथीरे आंकिल तमे शोषित बेसित मनुष्य छवि नव चेतनार नव अभिधान रचिल तमे नव चेतनार नव अभिधान रचिल तमे स्वल्प कथार कल्प लतारे स्वल्प कथार कल्प लतार गहन प्राचीन संयोजनी गहन प्रतीक संयोजनी प्रतीक से थे प्रतीक चित्तकल्पर से थे प्रथम श्रष्टा ओडिया साहित्य से लिखिली जे स्वल्प कथार कल्प लतारे गहन प्रतीक संयोजनी मंद्र कंठे शुणाइल तमे मंद्र कंठे शुणाइल तमे मानविकतार प्रीतिर गीति अधोमुखी एही जाति हाते दल अधोमुखी एही जाति हाते दल उत्तरणर उद्धरीति उत्तरणर उद्धरीति उत्तरण घटे साहित्य जगत रे महाकवि सचिन राउतराय सारा विश्वर परंपरा केवल ओडिशा रे सीमित नथिले विश्व साहित्य को मंथन करी श्रेष्ठ दिए सारा विश्वर परंपरा तम लेखनी रे देछि धरा निस्वजनर विश्वकवि हे निस्वजनर विश्वकवि हे ओडिशा मार माटीर कवि निस्वजनर विश्वकवि हे ओडिशा मार माटीर कवि ईर्षा दूषण दूषित जीवने पवित्र करु तम कवितार यज्ञ हवि पवित्र करु तम कवितार यज्ञ हवि ज्ञानर उपकाश ज्ञानर प्रतीक के कवि साधक ज्ञान पीठे तमे बहु पूर्वरु अधिष्ठित उत्कलर ए ज्ञान पीठे आई संवर्धना जनाई तमकु आपणा को मणु सम्मानित आपणा को मणु सम्मानित प्रकृत रे गोटे कथा रे कहिबाकु गले आमे सम्मान जनईकि तांकु आमे निजे सम्मानित हेउछु एभळी सार्थक स्रष्टा विश्वरे दुर्लभ कहिले अत्युक्ति हेब नाही कारण तांकर सारस्वत कीर्ति पल्ली भूईरु समग्र विश्व स्फूर्ति माइकल हस्किनकर कविता को जो अनुवाद करछंती सीए पुनी बुझी पारिछंती ओडिया झीर वेदना पल्ली गाँ भितरे पल्ली भितरे जो गाँव रे से जन्म होती पोरधार गुरुजंग उन्नीस षोह मसीहा मई मस तेर चारिश दिन से गाँ कथा से लिखी से गाँव रो हिची पूजा शिवरात्रि ता भी वर्णना कर छोट मोर गाँ टी जहाँ को अति सुंदर स्वर से आम यही गाय झीटी से छोट मोर गाँ रिचय कर समग्र पृथ्वी सहित एवं जी निजर भाषा निज मातृभूमि को प्राण भरी भल पाए से ही केवल जगत को चिन्ह पारे गर्वर सहित कही पारे से ओडिया सचिन राउतराय ओडिया सचिन राउतराय ओडिया भाषार आधुनिक ओडियार से होंगे जड़े प्रख्यात एवं यशस्वी साधक सारस्वत स्रष्टा यह मु कहली जेहेतु मुंकर भक्त कविता कवितार गंगा जल रे गंगा पूजा कला भाई मुवल कह अगुड़ी मुझे व्याख्या करी ना आम सारस्वत देखी सारे तेनालीर बहु कीर्ति रही बहु रचनावल रही कि मोर वक्तव्य को मुवल कविता भितर सीमित करी यही हूँ मोर आज मत आज सुनंदा एवं अन्य माने तुंग साहित्य तुंगर कर्मकर्ता मान सुजोग आशीर्वाद करतज्ञता जनाऊँगी दुर्लभ सुजोग मोर 86 वर्ष बयस प्रथम तेणु मुझे भाव में कृतज्ञता जन जाने ना खाली आशीर्वाद ही कह प्रथम तो मुझे जे छोट मोर गाँ टी दूरदृष्टि प्रति आप देखा दिखाते से वर्णना कर रिपीट करी
କିନ୍ତୁ ସେଇଥିରୁ ବର୍ଣ୍ଣନା କରିବି ସେ ଲେଖିଛନ୍ତି ଯେ ଏ ଛୋଟ ଗାଁ ଭିତରେ କୋଉ ଲୋକମାନେ କେମିତି ଥିଲେ, ସର୍ବରାକାର ଅଗାଧୁ ଷଣ୍ଢ ଗାଧୋଇ ସାରି ଦିଅନ୍ତି ଦଣ୍ଡ, ପୋଷିଲେ ଜଣେ ଶୋଷନ୍ତି ପଣେ କଲମ କାଠି ଛୁଆନ୍ତି, ଛୋଟ ମୋର ଗାଁଟି ଆଗର ଥିଲା ଜଟିଆ ବୁଢ଼ୀ ପିଲାଠୁ ବଡ଼ ସବୁରି ଖୋଳି କାଘରେ କେତେ ମୂଷାର ଗାଡ଼ ସବୁ ତା ଯିବେ ଛୁଆଟି, ଛୋଟ ମୋର ଗାଁଟି। ଶବ୍ଦ ସଂଯୋଜନାକୁ ଆପଣ ଦେଖନ୍ତୁ କିଭଳି ଶବ୍ଦ ସଂଯୋଜନାରେ ମାନବ ଚରିତ୍ର ଏବଂ ପଲ୍ଲୀର ଯୋଉ ଅବକ୍ଷୟକୁ କି ଚମତ୍କାର ଭାବରେ ପ୍ରକଟିତ କରିଛନ୍ତି ତରୁଣ କବି ସଚି ରାଉତରାୟ। ତାଙ୍କ ଦୃଷ୍ଟିପଥାରୂଢ଼ ହେଇଛି, ସେ ସ୍ୱୀକାର କରିଛନ୍ତି ଏଇ ଗାଁ ହିଁ ତାଙ୍କୁ କବି କରିଛି। ଝରଣା ତାର କଲା ଯେ କବି ନୟନ ଦେଲା ରୂପର ଛବି, ଗୁହାଇ ଦେଲା ସପନ ଢେଉ ପଥର ବୁକେ ନିହାତି, ଛୋଟ ମୋର ଗାଁଟି। ସ୍ଥାୟୀ ସେଇ କବିର ଦୃଷ୍ଟିରେ ସମସ୍ତଙ୍କ ଦୁଃଖ ଆସିଛି, ସବୁରି ଲୋହରେ ସବୁରି ଲହୁ ଅନ୍ତରେ ଆଣି କରେ ମହୁ, ଇଏ ହଉଛି କବିର ଧର୍ମ। ତେଣୁ କବି ତାକୁ ଦେଖି ଦେଖିଛନ୍ତି ଗାଁର ଶେଷେ ଏକେଲା ଘରେ, ଗାଁର ଶେଷେ ଏକେଲା ଘରେ ବଉଳ ଫୁଲ ଯେଉଁଠି ଝରେ, ଥିଲା ଯେ ସେଠି ବିଧବା ଏକ ବାଳୁତ ତାର ସାହାଟି, ଛୋଟ ମୋର ଗାଁଟି। ଅଫିସ ଖାଇ ଚଉରା ମୂଳେ ନୀତି ସେ ଆସି ପ୍ରଣତି ଢାଳେ, ଆକାଶ ଦୀପ ହୋଇ ତା ଜଳେ ଭୋକିଲା ତାର ସାହାଟି, ଛୋଟ ମୋର ଗାଁଟି। ସେସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ହୋଇ ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆଁଟି, ଛୋଟ ମୋର ଗାଁଟି। ପ୍ରକୃତରେ ସାରସ୍ୱତ ସ୍ରଷ୍ଟା ସଚି ରାଉତରାୟ ପୃଥିବୀ ଯୋଉ ସ୍ଥାନକୁ ଯାଇଛନ୍ତି ଭାସୁରି ନାହାନ୍ତି ଆପଣାର ଜନ୍ମଭୂମିକୁ, ଭାସୁରି ନାହାନ୍ତି ଆପଣାର ମାତୃଭାଷାକୁ, ସର୍ବୋତ ଭାବେ ମାତୃଭାଷାର ଉନ୍ନତି ପାଇଁ ମାତୃଭାଷା ମାତୃଭୂମିକୁ ଜଗତରେ ପରିଚିତ କରିବା ପାଇଁ, ଦେଶାତ୍ମ ବୋଧର ଭାବନା ସଞ୍ଚାରିତ କରିବା ପାଇଁ ଏ ମହାନ ଯଶସ୍ୱୀ କବି ଓଡ଼ିଆ ମାଟିରେ ସ୍ୱଦେଶ ଭାବନା ସ୍ୱଦେଶ ପ୍ରେରଣା ଏବଂ ଦେଶ ମାଆକୁ ଭଲ ପାଇବା ଭଳି ଯେଉଁ ବ୍ୟାକୁଳତା ଯୁବ ଚିତ୍ତରେ ତରୁଣ ତରୁଣୀଙ୍କ ଚିତ୍ତରେ ବାଳକମାନଙ୍କ ଚିତ୍ର ସଞ୍ଚାରିତ କରିଛନ୍ତି, ସେ ହେଉଛନ୍ତି ଆଉ ଜଣେ କବି। ସେ ହେଉଛନ୍ତି ଆଉ ଗୋଟିଏ ରୂପର କବି, ସେଇ ପଲ୍ଲୀ ମାଟିର କବି, ସେ ବାଜି ରାଉତର କବି। କିନ୍ତୁ ଆମେ ଆସନ୍ତୁ ଆଗ ଦେଖିବା ପଲ୍ଲୀ, ପଲ୍ଲୀକୁ ଭଲ ପାଉଥିଲେ, ପଲ୍ଲୀ ଗାଁ ତାଙ୍କ ଛୋଟ ଗାଁ, ପଲ୍ଲୀର ସ୍ତ୍ରୀକୁ ସେ କେତେ ନିରୀକ୍ଷଣ କରିଛନ୍ତି ଦେଖିବାର କଥା, ଏବଂ କେଉଁ ଭାଷାରେ ସେ ତାକୁ ବ୍ୟକ୍ତ କରିଛନ୍ତି। ପଲ୍ଲୀ କବିତା ତାଙ୍କ ଆଗରୁ ଲେଖୁଥିଲେ ଅବଶ୍ୟ ଆମର କବି ନନ୍ଦକିଶୋର ବଳ, କିନ୍ତୁ ତାପରେ କବି ସଚି ରାଉତରାୟଙ୍କର ପଲ୍ଲୀ କବିତା ଅନବଦ୍ୟ, ତାକୁ ବର୍ଣ୍ଣନା କରିବା ବ୍ୟାଖ୍ୟା କରିବା ସମୟ ସାପେକ୍ଷ। କିନ୍ତୁ କେବଳ ମୁଁ କେତୋଟି କବିତା ଆପଣଙ୍କୁ ଦେଖି ଆପଣଙ୍କ ଆଗରୁ ଉପସ୍ଥାପନ କରି ଖାଲି ଏତିକି କହିବାକୁ ଚାହେଁ ଯେ ଆପଣା ମାଆକୁ ଆପଣା ମାଟିକୁ ଆପଣା ଭାଷାକୁ ଯିଏ ପ୍ରାଣ ଭରି ଭଲ ପାଏ, ମଣିଷକୁ ଯିଏ ପ୍ରାଣ ଭରି ଭଲ ପାଏ, ମଣିଷର ବେଦନାକୁ ଯିଏ ଚିହ୍ନି ଓ ଚିହ୍ନାଏ, ସେ କବି ଯେତେ ଭୂମିରୁ ଭୂମା ପର୍ଯ୍ୟନ୍ତ ବିସ୍ତୃତ ହେଇଯିବ ଏବଂ ଭୂଗୋଳର ସୀମାରେ ତାଙ୍କର ଭୂଗୋଳ ଭିତରେ ତାଙ୍କ ଜନ୍ମ ମାଟିର ନାଁ ନଥିଲେ ମଧ୍ୟ ଭୂଗୋଳର ସୀମା ଉର୍ଦ୍ଧକୁ ଯାଇ ସେ ଅସୀମ ପ୍ରତିଭା ହେଇଛନ୍ତି, ଭୂମଣ୍ଡଳ ତାଙ୍କର ଅନ୍ତୁଡି ହେଇଯାଇଛି। ସେ ମହାନ ସାରସ୍ୱତ ସାଧକଙ୍କୁ ପ୍ରଣାମ। ଆସନ୍ତୁ ଆମେ ଦେଖିବା ପଲ୍ଲୀଶ୍ରୀର କବିତାରେ ସେ ବର୍ଣ୍ଣନା କରିଛନ୍ତି ପଲ୍ଲୀ ସୌନ୍ଦର୍ଯ୍ୟ, ପଲ୍ଲୀ ପଲ୍ଲୀ ଭାବନା ଏବଂ ପଲ୍ଲୀର ସକାଳ, ପଲ୍ଲୀର ଆମର ଯୋଉ ହୁଏ ରଜ ପର୍ବ ଏବଂ ତା ଭିତରେ ଅନ୍ୟ ପଲ୍ଲୀ ଝିଅରଙ୍କ ଜୀବନ କଥା, ତାଙ୍କ ସୁଖ ଦୁଃଖର କାହାଣୀ ଏବଂ ବିଶେଷରେ ପର୍ବପର୍ବାଣି ଏବଂ ଯାହାକୁ କହନ୍ତି ତାଙ୍କ ସାର୍ଥକ କବିତା ହଉଛି ଶିବରାତ୍ରି କବିତା। ସକାଳୁ ବର୍ଣ୍ଣନା ହଉଛି ସକାଳ ପଲ୍ଲୀ ସକାଳ, ମୁଁ ଦୁଇ ପଦ କହିକିରି ସମୟ ଦୃଷ୍ଟିରୁ ଖାଲି ସୂଚନା ଦେବି। ପଲ୍ଲୀ ସକାଳ କବି ସଚି ରାଉତଙ୍କ ଭାଷାରେ, ଜାଙ୍ଗୁଲୁ ଜୁଙ୍ଗୁଲୁ ରାତି ନ ପାଉଣୁ ଫସର ପାଟି, ବାଡ଼ି ଆମ୍ବ ଗଛ ତୋଟା ଗହଳରୁ ଶୁଭିଲା ପାଟି, ଆଲୋହେ ବହୁଳ ଫେଇବ ନାହିଁ କି କବାଟ ଆଜି, କାଉଡ଼ା ବିଲାଣି ଅଳସ ପହଡ଼ ନାହିଁ କି ବାଜି, ଉଛୁର ହେଲାଣି ଗାଧୋଇ ଯିବା ତ ଆସଲ ବେଗେ। ଏ ଡାକୁଛି କିଏ?
ଜଙ୍ଗଲ ଜଙ୍ଗଲ ରାତିରୁ ଆଉ ଗୋଟିଏ ସାଙ୍ଗ ଆସିକି ତାକୁ ଡାକୁଛି। ଇଏ ଗଲା ଗୋଟେ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟ କଣ, କାହା ଘରେ ପୁଣି ଶୁଭେ ଶାଶୁ ବୁଢ଼ୀ ପ୍ରକାର ତୁଣ୍ଡ, ଆଲୋ ସାନ ବୋହୁ କହିବାକୁ ଡର ଛିଡ଼ିବ ମୁଣ୍ଡ। କାହିଁକି ନା ସାନ ବୋହୁ ଉଠୁଛି, ସାବତ ଝିଅ ସେ ଉଠିନି, ତାକୁ ତା ମା କହୁଛି ଯେ ସମସ୍ତେ ଆସି ତୋରି ସାଙ୍ଗର ଚମାଟେ ଭିଟ ବି ପକା, ସକାଳୁ ଉଠି ଗାଧୋଇ ପାଧୋଇ ଆସିଲେଣି ପରା କି ନାହିଁ, କି ଏତେବେଳ ଯାଏ ଗହମ ନିଦ ତ ବୁଝିଲା ନାହିଁ, କେଉଁ ଭୁଆ ଶୁଣି ଏତେବେଳେ ଶୋଇଛି କାହିଁ, ବାସି ପରା ତୋର ଏତେବେଳ ଯାଏ ନହେଲା ଟେକା, ଛୁଞ୍ଚି ମୁନେ ଗଳା ଜୀବନ ଏପରା ନଥିଲା ଦେଖା। ଜଣେ ଜଣେ ଗୋଟେ ଗୋଟେ କହୁଛନ୍ତି, ଶାଶୁ କହୁଛି ଶିକ୍ଷିତା ବୋହୂକୁ, ପୁଅ ସିନା କଲା ତିନି ପାସ ମୋର କଲେଜ ପଢି, ବୋହୁ ସାଇ ବାଣୀ ହେବ କିସେ ଲାଗିଥିଲି ମୁଁ ଲୋଡ଼ି, କ୍ଷୀରସ୍ଥାନୀ ପାଠ ପଢି ବୋହୁ ଯିଏ ହେଲେଣି କିଛ, କଳିକାଳ ହେଲା ତିଆରି କହିଲେ ବିଷମ ବିଷ, ସକାଳୁ ଉଠି ତ ଫୁଲ ଡାଲା ଧରି କଟିଲା ବେଳ, ମାଗି ଖାଇ ମୁଁ ହିଁ ପାଇଟି କରିବି କହିଲେ ଭେଲ, ଖାଇ ସାରି ପୁଣି ଖଟରେ ବସିବ ରୁମାଲ ବୁଣି, ବାର ଘର ଧନ୍ଦା କରୁଥିବ କିଏ ତମର ପୁଣି, ସଞ୍ଜ ହେଲା କ୍ଷଣି ହାର ମନି ଧରି ଗାଇବ ଗୀତ, କୋଇଲି ପରି ମୁଁ ଖଟୁଥିବି ଖାଲି ନିଗାଡ଼ି ପିତ। ଏଇ କଥା ସେ କହିଲା ପରେ ପରେ ପୁଣି ସ୍ୱର ବଦଳେଇଛି ଯେ ମୋ ବୋହୂ ସାଙ୍ଗେ କେହି ସହିନି କରେ, କିନ୍ତୁ ଏତେ ଦେଖିଛି ଯେ ଗୁରୁବାର ଦିନ ଘରେ ପାଣି ଦିଆଗଲାନି, ସେତେ କହୁଛେ ସେ ଆଣି ଗୋଟେ ଗୋବରଖାନା ଦବ, ଗୁରୁବାର ଟାରେ ନ ବୁଲିଲା କନା କପଣା ତଳ, ଧାନ ମାରରେ ଦିଆ ନାହିଁ ଗୁରୁମୁରୁଜ ଚିତା, କଥା ଗୁଡା ମୋର ସବିଙ୍କୁ ଲାଗୁଛି ପରାଲ ପିତା, ସହିବି ରହିବି ନାହିଁ ମୁଁ ନାହୁଁ ଆଉ ଏଠି, କହୁଛି ସତ, ପଠେଇ ଦିଅନ୍ତୁ ପୁରୀକୁ ନହେଲେ ଏଇ ମାସ, ତ ନହେଲେ ଯାଉଛି ଗୋପା ଘର ମୁହିଁ ଅଛି ମୋ ଭାଇ, ଗୋଟାଏ କାହିଁକି ଦଶଟା ପଚିବ ଡର କେ ପାଇଁ, ବୁଝନ୍ତୁ ସେ ତାଙ୍କ ଘର କଥା ହବା ଉଜୁଡି ଯାଉ ଦେହ ସହ ନାହିଁ ବୋଲି ସିନା କହେ, ନହେଲା ଥାଉଲ ମା ନହେଲା ଥାଉ। ଏଭଳି ବର୍ଣ୍ଣନା, ଏଭଳି ଗୋଟେ ନିଚ୍ଛକ ସେ ସମୟର ଦୃଶ୍ୟ। ଆପଣ ମାନେ ଯୋଉମାନେ ବର୍ତ୍ତମାନ ଆମେରିକାରେ ଅଛନ୍ତି, ବିଦେଶରେ ଅଛନ୍ତି, ଏ ଯୁଗର ଝିଅ ବୋହୂ କଳ୍ପନା କରୁଛନ୍ତି ସେ ଯୁଗକୁ, ସେ ଯୁଗକୁ ଦେଖିଛନ୍ତି କବିତା ମାଧ୍ୟମରେ, ଏମିତି କୋଉ କବି କୋଉ ସାହିତ୍ୟରେ ବିଶ୍ୱରେ ମୁଁ ଜାଣେ ନା, କିନ୍ତୁ ସେ ପ୍ରାତଃସ୍ମରଣୀୟ କବି ଯେ ମାଟିକୁ ଚିହ୍ନିଲେ, ମାକୁ ଚିହ୍ନିଲେ, ପଲ୍ଲୀକୁ ଚିହ୍ନିଲେ, ପଲ୍ଲୀ ହୃଦୟର ବେଦନାକୁ ଚିହ୍ନିଲେ, ଆତ୍ମହାକାରକୁ ଚିହ୍ନିଲେ ଏବଂ ବିଶ୍ୱକୁ ଚିହ୍ନାଇଲେ, ସେଇ ମୋର ଭାଷାରେ ମହାକବି ସଚୀ ରାଉତରାୟଙ୍କୁ ପ୍ରଣାମ। ସଚୀ ରାଉତରାୟଙ୍କର ସେଇ ପଲ୍ଲୀ କବିତା ଭିତରେ ଆଉ ଗୋଟେ ସୁନ୍ଦର କବିତା ଅଛି ପଲ୍ଲୀ ସଞ୍ଜ, ମାନେ ଏତେ ଚମତ୍କାର ଭିତରେ ପ୍ରତୀକ ଚିତ୍ରକଳ୍ପ ଭିତରେ ଛନ୍ଦ ଥାଇକିରି କି ସୁନ୍ଦର ଭାବରେ ସେ ରଚନା ହେଇଛି, ସେଠାରୁ ଦୁଇ ପଦ କହିଲେ ଆପଣ ତାକୁ ଭଲ ଭାବରେ ଅନୁଭବ କରିପାରିବେ ଏଥିରେ ସନ୍ଦେହ ନାହିଁ। କାରଣ ତାଙ୍କ ଗାଁ ପାଖକୁ ଯିବାକୁ ଗଲେ ଯୋଉ ଥିଲା ନଦୀ ମଲାଗୁଣୀ ନଦୀ, ସେ ମଲାଗୁଣୀ ନଦୀର ନାଁ କୁଆଡ଼େ ଥିଲା ମନ୍ଦାକିନୀ, ଅପଭ୍ରଂଶ ହି ମଲାଗୁଣୀ ହେଇଛି। ସେ ମଲାଗୁଣୀ ପାରି ହେଇକିରି ସେମାନେ ଯାଆନ୍ତି ସେତେବେଳେ ବଜାର, ସେଇ ସମୟର କଥାକୁ ମନେ ରଖି କବି ତାଙ୍କର କବିତା ପଲ୍ଲୀ ସଞ୍ଜ ଲେଖିଛନ୍ତି। ପଲ୍ଲୀ ସଞ୍ଜ କବିତା ଭିତରେ ତାଙ୍କର କିଭଳି ବର୍ଣ୍ଣନା କରିଛନ୍ତି ଭିତରେ ରହୁଛି, ମଲାଗୁଣୀ ପାରି ହେବେଣି ଗୋଟିଆ ସେ ମେଘ ତଟି କଟା ଡେଇଁ ସଡ଼କ କି ଧରି ଯିବେଣି, ପଚାର ଲୋକ ତାଙ୍କୁ ପଚାର ଭେଟିଲେ କିଆଙ୍କୁ ଯାଇଥିଲେ ଇଏ କରିବାକୁ ପରା ବଜାର, ମଲାଗୁଣୀ ପାରି ହେବେଣି ଗୋଟିଆ ସେ ମେଘ ତଣ୍ଟି କଟା ଡେଇଁ ସଡ଼କ କି ଧରି ଯିବେଣି, ଗାଁର ଝିଅଟି ମାଗୁଛି ପଣ ତ ଉହାଳେ ସଞ୍ଜ ଧରି କେବା ପ୍ରିୟ କହିଲାଣ ମନାସି, ସଞ୍ଜ ଗଣାରେ ତୁଳସୀ ମୂଳରେ ଶିରଟି ଯତ ନେମି ନାସି, ସଳିତାଟି ରଖିତା ମୂଳେ ରାମ ଦେବତୀଙ୍କ ଫଙ୍ଗା ଦେଉଳର ଶୁଳା ଛୁଆଁ ତୁଳା ତ୍ରିଶୁଳେ, ଝରି ପଡ଼େ ଗଙ୍ଗ ଶିଉଳି ପରେ ଜଳ ଇ ଚାନ୍ଦର ରୋଷଣୀ ସତତାର ତାର ଦିହୁଡ଼ି, ମାନେ ଶିଉଳି ସାଉଁଳା ପାଣି ତୁଠେ ଏଣେ ଗରାଟି ନ ବୁଡ଼େ ଚଉଳ, ମନ ହୁଏ ଅତି ଉଚ୍ଛନ କହିଦେବ କିଏ ଅଛି କି କୁଶଳେ ପରବାସୀ ପ୍ରିୟ ସ୍ୱଜନ। କାରଣ ପ୍ରିୟ ସ୍ୱଜନ କୁଆଡେ ଯାଇଛନ୍ତି, ସେମାନେ ଯାଇଛନ୍ତି ଦାଦାନ ଶ୍ରମିକ ହେଇକି ରେଙ୍ଗୁନ ଯାଇଛନ୍ତି,
से माने आसाम को जाई गाँवें नहांती बहुटी मन पकाचे बर को सीए कि भाव से रही तार जीवन चर्चा एवं आमर ओडिशा जी हूँ धन धन परिपूर्ण सुजला सुफला स्वच्छ श्यामला से मध्य देपारे कम जहा फल कि आसाम को जाऊंट को जाऊंगन को जांगुन जाते कविता एक अनबद्य कविता एवं ये कविता अतुलनीय जहा पल्लीश्री स्थानित सची राउतरायर वर्णना मानव चित्त विश्लेषण कर अभूतपूर्व क्षमता एवं तांकर शब्द संयोजना रचना शैली भाव किभली तरंगायित तो हो प्रत्येक पाठक प्रत्येक श्रोतार अंतर को परिप्लुत कर देउछि भाव धारे रस धारे संवेदन एवं मनीषर दुख मनीषर कष्ट आखिर लोतक भी संचारित करी शक्तिशाली लेखनी सची राउतरायर से कविता है रेंगुन यात्री रेंगुन यात्री गाँ शेषे देखा जाऊँ इटामाटी घर आलो स्टेशन घर मुहि मुंडाऊ पेटे राटी तोर छता बाड़ी लंठन तू ध छता बाड़ी लंठन ता स्त्री के कह स्त्री के तो ना कहीं कहती सकाल क्या बो कहार पु माई पु ये ना कह जाए मुंडाऊ पेटे राटी तोर छता बाड़ी लंठन तू ध छता बाड़ी लंठन आलो हगुरा को तू पका सुई खोई दे दूध कले आलो पड़ीज धर कोले कानी को बांध अंटारे पीड़ी कानी को बांध अंटारे पीड़ी झुटी पड़ी तले आलो मो कथा मान तु भले आलो मो कथा मान तु भले आड़ी चुटी आलो हगुरा बहुत चूड़ा खाई दियो धंडा आलो बड़ ठाकुर धंडा पूरी मूल करु आनी परा मगुशीर मसे लंडा आलो केलु साउ पु लंडा सुखी जाए पाटी देवुटी तड़ती बटुआर टिके एता एता माने कौन से जो पान टिके कहवा भाषा सुखी जाए तटी देवुटी तड़ती बटुआर टिके एता आलो मो मनुटा लगुच पिता कहला बेले लो कांदुला खुड़ी भूलिकी पारि मुता आलो मो मनुटा लगुच पिता ठिया हुओ थरे ठिया हुओ थरे देखी नि बारे तू पूरा आखि आउ सतिक पारा देखी ठाकुर आलो आमे परा निरीमाखी गाँ छाड़ी जीवा मन ना पुणी जा गाँ को देखुची चाहूची कहूँ बस जीवा टे देखीदबा आम गाँ कम शुणा जाभली भाव वर्णना कर फेरी आस ना कि रेंगुन यात्री जाऊँगी भाव गाँव कवि सची राउतरा वर्णना करेंगुन यात्री स्त्री मानी घर पिला माने किभली ठाकुर को डाकुचंती किमित भलरे सुम सुबरे तांको बर माने फेरी आसंतु तांको दियंतु कंट देकर कंटरे आसंतु सेठी कहउछन ये कविता हला आपण मान जदि गुरुजंग देखिथिबे गुरुजंग रे शिव मंदिर देखिथिबे सेई शिव मंदिर को देखि कवि रचना करचंती तांकर कविता अलिश्री रो अन्यतम श्रेष्ठ कविता जोटी होउछि शिवरात्रि शीत आम शिवरात्रि शीत पड़ुची शीत केमी मिशा है गुण मा निशा पवने शीत मिशा आज जागर गोटी की गोटी बाला प्रदीपे भरी ताला हेले हाजर ये से बकुल रे साजिछि अपणारे रमाला के पुणी हरिदा रे साजिछि अपणारे कला कुचला ये से कबरी रे रिचि करबी रे नील अंचल फुटाई कार उरु दिशई बड़ गुरु पुणी चंचल परज देश कही हर गौरा दे अच्छी पजाई उरज मुन कार बाणुआ सममार देला पजाई कि सुंदर शब्द संयोजना भितरे यह प्रस्फुटित होई उरज मुन कार बाणुआ सममार देला पजाई लोहित ओठ तले कहार हस धरे के गाए गान किए से दीप जली बीर हे हुए गाली चमके प्राण कोमल पथ प्रास कापटे दिए प्रास कोमल दरज हुए पाद कंटार साठे बाद छणी तनी
केगोड़ा हरिताले बुआई अचिता रे के गो रचना नाइची कपाल रे सोहे को जलदारे से सुलोचना देखो तू नाइची कपाल रे लगेची कोना बिची जो भाषा किंतु साधारण भाषा सहित ग्रामीण भाषा सहित कथित भाषा को कविता रे रूपांतरित करिवार अपूर्व सुंदर भाव रे ए दिगरे जदि यथार्थ सार्थकता कि अर्जन करथाय ताले निर्द्वंद रे से ओडिशा जनजीवन रे कवि एवं आम समस्त नमस्य कवि माटीर कवि एवं मणिषर कवि मणिष को भल पाउथार कवि से सचि राउतराय संदेह ना कवि तो वर्णना कर कवि लिखिले ग्राम पथ से शेष होर बेसे शिव मंदिर वृषभ आगे उभा नयन करे लोभा चंपा बहुत तड़ीले गोटे गोटे गाड़ी शुभदे लुखुरा देउलटा देखाए के छटा आज लोभले पदबाजी पड़ई आज भाजी भंगा देउल रमणी पदबाजी से मैंने वर्ष से कहते वर्ष यशी बसी कहे आंगा मंगले करम पड़ी जाऊ प्रतिपुनिय से भाषा न देले किए से कला जड़ी कपाल गला पड़ी करी किस काच सिंदूर नाई विधवा हेली मुही जीवा विष भावतु कि भाव में मनाई आर मान झी मैंने कौन कहते कहते हे महादेव हसुली से जमर लो तो जर जर कि बर देव मगिबि बर कि दियग नव जुबा जीवन साथी मर मतल मर जाऊ अबिरल बेतार फाटी यही भाव प्रत्येक झील बोहू मन कथा बेस से समय शाड़ी सुंदर भाव वर्णना कर कविता भितर सी हूँ शिवरात्रि कविता उत्कलमणि गोपबंधु शिवरात्रि लिखते समस्त जीवन कर एक शिवरात्रि अंधारे नहुड़ पथ हे स्वर्गजात्री परिशेष समस्त हृदय भावना बुझापी प्रार्थना करटीर कवि गुरुजंगर कवि मंदिर को जी जाऊ पादे से कवि सचि राउतराय जीभली भाव वर्णना है पल्ली लोक जीवन धारा को चिन्हि सेमिति आउ कहीं चिन्हवा भाई मोर ज्ञान ना से पल्ली कवि को प्रणाम मु प्रणाम करुची मो देशर विप्लवी कवि देश प्रेमी कवि स्वदेश प्रीतिर बन्या गुहाई रही मानव प्रतिमान नमस्य कवि सचि राउतरा बाजी राउत कवि सचि राउतरा मोर बारंबार प्रणाम बारंबार प्रणाम बारंबार प्रणाम बाजी राउत आम घर हाठगड़ पाखकू ढेंकानाल मो बापा थिले प्रजामंडल आंदोलन प्रजामंडल आंदोलन सचि राउतरा थिले प्रजामंडल आंदोलन जो मैंने ढेंकानाल सब विशिष्ट लोक मान से ओडिशा रो मैंने वामपंथी मान से एकत्रित से समय जो आंदोलन होता 1938 कथा से ढेंकानाल राजा अत्याचार रे हुंका पिटा शासन नीति गोड़े दबु दली एक कवि सचि राउतराय कहते कि भाव मानव ना बोली से मैंने कितु सी जो फिरंगीवाला कटक रु आसिले आसिक दबे बोली अत्याचार आसिले प्रजामंडल ठीक कला जे घाटे डंगा छाड़ब ना ब्राह्मणी पक्षी कुनी पुओटे 12 वर्षर बाड़ पुओ गीत गायक डंगे से जाए से बाजी राउत तार से दिन पाई से डंगा रखी एवं डंगे छाड़ब ना फिरंगी मान को बोली प्रजामंडल स्थिर कराई आदेश दि जाइला से आदेश को चित्तराती मानि बाड़ पुओ 12 वर्षर पु बाजी राउत थी एवं बाजी राउत से गुड़ी माड़ प्राण त्याग कला सहित आउ पांच जन से प्राण त्याग करते कटक सहर को आसला से सब मुझे पिला हेली पांच वर्ष रहा कि मोर से गोटे कथा मो जीवन में मन अच्छी आमर आकबर खा गुड़ाख बड़ी पाखे समाज अफिस घर एवं अफिस मिसिक थाए तारी पाखे आग थुआ फोल फोल दि जाए गले सब विराट शोभा
खानगर को भितर थिले स्वयं कवि मोर एत कथा मन ना कि गोटे केवल से छविटा मो आखे नाची जाऊँ जहा मो भितर एक विशेष भाव स्वदेश प्रेम देश को भल पाइबार आकांक्षा जाग्रत कराइला मु कहि देश को भल पाइबार बीज प्रत्येक शिशु किशोर तरुण तरुणी भितर बंटन करे बाजी राउत मध्यम बाजी राउत स्रष्टा कवि शची राउत राय से बसी थे से बहु समय पर्यंत खानगर मशाणी भूले से लिखिले कविता एवं से कविता नाइटिंगेल ऑफ इंडिया सरोजिनी नायडू भाई वीरेन्द्रनाथ मुखोपाध्याय सीए इंग्राजी अनुवाद कले बोटमैन एंड अदर पोएम्स बोटमैन बॉय एंड अदर पोएम्स ना करदे जहाँफल कि सारा भारत भारत बाहर विश्व भी जानला ओडिया घर उत्कल माटीर जो पिला माटी को भल पाए माँ को भल पाए स्वाभिमान को भल पाए से बाजी राउत तार जीवन आमर लक्ष्य को बहु गुण से बढ़े आम ओडार ख्याति सब प्रचारित करता से कविता मोर मन अच्छी जो दिन आम कवि शची राउतरा संपादक थी उत्कल साहित्य समाज संवर्धना देली से दिन मुझे बाजी राउत पे आवृत्ति करेंगे कागज न धरिकी एवं पुरस्कार दि जाव आपण मैंने विश्वास करें छोटिया रामचंद्र भवन भरी जाइला के पे आसी कि सुंदर भाव से कविता आवृत्ति कले आज मो आखि आगे चलचित्र पर दिन स्मृति आसुची बाजी राउत नुहे बंधु नुहे आचिता नुहे बंधु नुहे आचिता ए देश तिमी तले ए अलिभा मुकति चलिता नुहे बंधु नुहे आचिता नुहे बंधु नुहे आचिता देश परे ए अलिभा मुकति चलिता नुहे हा जड़ीबार पाई एहार जन्म एठी जाली पोड़ी देवाको दथाई मुआ सपाची रे घेरा मुआ सपाची रे घेरा ए अंधारी मुआ देउल प्रेताई तो राति मठा पिटे जार बेजी मूल ए ताहार से सदीपायन संजर प्रदीप मूले प्रदीपर निरुक्त बेदन जली उठी क्षणक सकाशे सार्थक कर पुणी चिरंतने मंद उपहासे सेहीपरी संक्षिप्त जीवन दे जीवन अतिरिक्त जहा गर्भतार देची जन्म ताहारी वंदना करे आयुष्मान शेषिका तोली इतिहास हाथ टेकी दान शताब्दी श्रेष्ठ फूल मुकुड़ मृत्युहीन प्राण निरन्नय जनता को दे अच्छी ताहार चालक क्षुद्र एक नाउरी बाड़क घाटे ना नाउरिया पारे किरे मरी नाउरिया पारे किरे मरी आज तार बाणी शीतल धमनी पर भक्त जेहेतु मु कवि शची राउतरा भक्त मो देश महाकवि भक्त तेणु मुय नौ नहीं तो मत सचेतन कर बहुत कथा लिखी भेतरे सी जो कवित गोटे नुआ जुग प्रवर्तन कर चित्रकल्प प्रतीक मध्यम कविता नूतन रूप को नहीं जो कवि लिखिले एकदम गाउली भाषा रे कविता एवं जो कवि गाउली शब्द को प्रयोग कले किंतु कविता को आहुरी नुआ भाव कले टीएसरा पाऊ कविता समय समग्र रूप से लिखी सी क्या लिखि ना बैकोवस्की लिखिंट हिटलर उपर लिखिंट विश्वजुद्ध समय कविता लिखिंट ए सब भितर
ପରୀକ୍ଷା ନିରୀକ୍ଷା କରି ସେ ଯୋଉ କବିତା ଲେଖିଛନ୍ତି ତାଙ୍କର ଆଧୁନିକ ଯୁଗର କବିତା ପ୍ରଥମ ସେ ଚହଳ ପକେଇ ଦେଇଥିଲା। ସେ ଲେଖିଲେ ଇଦ୍ର ଜହ୍ନ ସଂକୀର୍ଣ୍ଣ ଅପରିଚ୍ଛନ୍ନ ମେଘର ଉହାଳେ ଉଙ୍କି ମାରେ ଆମ ମଣିଷକୁ ଆଦି ମୋ ତୁତାର ବନର ଜାନୁଆର ସଙ୍ଗେ ତୁଳନା କରିକି କଣ କବିତା କଣ କବିତା ଲୋକ କହିଲେ। ତାପରେ ସେଠୁ ସେ ତାଙ୍କର କବିତା ବୁଝେଇଲେ କଣ ପାଇଁ ଯାହା ବାରମ୍ବାର ଚର୍ଚ୍ଚିତ ଏବଂ ସେଇ ଶବ୍ଦ ଭିତରେ ସିଏ ଆଉ ପ୍ରଭାବ ପକେଇବନି। ଆପଣଙ୍କ ଯୁଗ ଦେଖନ୍ତୁ, ଆପଣଙ୍କ ଯୁଗ ଆମ ଯୁଗ କେତେ ତଫାତ। ତେଣୁ ଆପଣଙ୍କ ଯୁଗ ଅନୁସାରେ ଯଦି ଆମେ ରଚନା ନ କରିବା ତାହେଲେ ସେ କଣ ହୃଦୟକୁ ଛୁଇଁବ? କେଡ଼େ ବଡ଼ ଦୂରଦୃଷ୍ଟ କବି ସେ ଦେଖିପାରିଥିଲେ। ତେଣୁ ସେ ତାଙ୍କର କବିତା, ମୁଁ କବିତା ଆଉ ପଢ଼ିବିନି, ଖାଲି ତା ବିଷୟରେ କହିବି, କବିତା ବିଷୟ କହିବିନି, କିନ୍ତୁ ଗୋଟିଏ କଥା ମୁଁ ଖାଲି କହିବାକୁ ଚାହୁଁଛି ଯେ ସିଏ ସତ୍ୟକଥନର ଦୀପ୍ତିରେ ତାଙ୍କର ଯୋଉ କବିତା ଉଦ୍ଭାସିତ ଏବଂ ସେଇ ଦୂରଦୃଷ୍ଟା କବି ଥିଲେ ଯୋଉଥିପାଇଁ ସେ ପ୍ରତୀକ ଚିତ୍ରକଳ୍ପ ମାଧ୍ୟମରେ ତାଙ୍କର ପାଣ୍ଡୁଲିପିରେ ପ୍ରତିମା ନାୟକ କବିତା ଲେଖିଲେ, ଅଳକା ସାନ୍ୟାଲ କବିତା ଲେଖିଲେ, ସେ ସବୁ ଚହଳ ସୃଷ୍ଟି କରିଥିଲା। ସେ ସମୟରେ ପ୍ରତିମା ନାୟକ କିଛି ଲେଖିଲେ, ଉଠେ ତାର ଖାକି ହସ ଆଖିରେ ତ ରାତିର ଇସାରା, ପ୍ରତିମା ନାୟକ ଆହା ହସୁ ହସୁ ପ୍ରତିମା ନାୟକ ଦେହେ ତାର ଖାକିର ପୋଷାକ, ଖାକିର ପୋଷାକ ଯାହା ଦେହରେ ତାର ଅଞ୍ଚଳ କେମିତି ହଲିଯିବ ହବନି। ତେଣୁ ସେ ସମୟ ତ ସବୁ ଅଲଗା ହବ। ଏଇ ଯୋଉ ଯୁଗ ସହିତ ଯୁଗାଶ୍ରୟୀ କବି ସେଇ କବି, କିନ୍ତୁ ସତ୍ୟକଥନ ଯେ କବିର ଧର୍ମ ତାକୁ ଭୁଲି ନାହାନ୍ତି। ତେଣୁ ସେଇ ଦୂରଦ୍ରଷ୍ଟା କବି ଲେଖିଲେ, ତମେ ଯାକୁ କହ ଦୟା ଓ ଦକ୍ଷିଣା, ଯାହା ପାଇଁ ତୁମେ ସତ୍ତାରେ କିଣ ନାମ, ଆମେ ତାକୁ କହୁ ନିଜର ଆସନ ଶକ୍ତ କରିବା କାମ, ଆମେ ତାକୁ କହୁ ନିଜର ଆସନ ଶକ୍ତ କରିବା କାମ। ଶୋଷଣର ଛୁରୀ ଦୟାର ଛଦ୍ମ ବେଶେ, କୌଶଳେ ଭାଇ ତଣ୍ଟିରେ ଆମ ପଶେ, କୌଶଳେ ଭାଇ ତଣ୍ଟିରେ ଆମ ପଶେ, ଆମରି ଧନରୁ ଅଳପେ ଆମକୁ ଦେଇ, ଆମରି ଧନରୁ ଅଳପ ଆମରେ ଦେଇ, ଭେଳିକି ଲଗାଅ କହି ଦାତା ତମେ ଦାତା ନା ରାମ, ଗେରୁଆ କୁର୍ତ୍ତା ଭିତରେ ଶୋଷଣ ଯିବ, ଗେରୁଆ କୁର୍ତ୍ତା ଭିତରେ ଶୋଷଣ ଯିବ, ରହିଛି ଅଥଚ ବାହାରେ ମାରୁଛ ନାମ, ବଜ୍ର ବିକମେ ଗର୍ଜି ଉଠୁଛି ଅୟୁତ ହାତର ବଳ, ଏକଜୁଟ ହୁଅ ଏକଜୁଟ ହୁଅ କଙ୍କାଳ ସେନା ଦଳ, ଶୁଣ କଙ୍କାଳ ସର୍ବହରା ତୁ ନୁହ, ତାହା ଛାୟା ବାଜି ନିଠୁର ସତ୍ୟ ତାହା, ଇତିହାସ ଆଜି ନିର୍ଗଛି ଉଠେ ଫିଟାଇ ନୂତନ ରାହା, ଇତିହାସରେ ନୂଆ ରାହା ଦେଖେଇ ଦେଲେ। ଏବଂ ଅତ୍ୟାଧୁନିକ କବିତା ଚିତ୍ରକଳ୍ପ ମାଧ୍ୟମରେ କିଭଳି ଅନ୍ତରକୁ ଛୁଏଁ, କିଭଳି ଯୁଗାଶ୍ରୟୀ ହୁଏ ତାହାକୁ କବି ସଚି ରାଉତରାୟ ଏବଂ ତାକୁ ଦର୍ଶାଇ ଦେଇ ଗଲେ, ଯାହାଫଳରେ ତାଙ୍କର କବିତା 1962 କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ପାଇଲା। 2004 ମସିହା ପର୍ଯ୍ୟନ୍ତ ଲେଖନୀ ବନ୍ଦ ହୋଇନାହିଁ, ଲେଖନୀ ଚାଲିଛି। ଯେତେବେଳେ ଯେତେବେଳେ ରୁଷର ପତନ ହେଲା, ସମାଜରେ ଯୋଉ କବିତା ସେ ଲେଖିଥିଲେ ପତକା ନୁଆଁ ଦିଅ, ଆଖିରୁ ଝର ଝର ହେଇ ସମସ୍ତଙ୍କର ଲୁହ ବୋହିଲା, ଯେଉଁମାନେ କହୁଛନ୍ତି ତାଙ୍କର ବାମପନ୍ଥୀ, ଯେଉଁମାନେ ବିଶ୍ୱାସ କରୁଥିଲେ ମଣିଷ ଏବଂ ମଣିଷ ପାଇଁ ଶ୍ରେଣୀହୀନ ସମାଜ ଗଢିବା ପାଇଁ ଯେଉଁମାନେ ବ୍ୟାକୁଳ ହଉଥିଲେ ସମସ୍ତଙ୍କୁ ରହିଲା। ଶେଷରେ ମୃତ୍ୟୁ ଚେତନା ଉପରେ ତାଙ୍କର କବିତା ଅପୂର୍ବ ଅପୂର୍ବ ଅନବଦ୍ୟ। ସେଇ ବରେଣ୍ୟ କବିଙ୍କର ପବିତ୍ର ସ୍ମୃତି ଉଦ୍ଦେଶ୍ୟରେ ପ୍ରଣାମ ଅର୍ପଣ କରି ମୁଁ ଆପଣମାନଙ୍କୁ କେବଳ ଏତିକି କହିବି, ଆପଣମାନେ ଯୋଉ ପବିତ୍ର କାର୍ଯ୍ୟରେ ହାତ ଦେଇଛନ୍ତି ତାହା ସାର୍ଥକ ହଉ, ଜୟ ହେଉ, ଏବଂ ସର୍ବେ ଭବନ୍ତୁ ସୁଖିନ ସନ୍ତୁ, ସର୍ବେ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତି ମା କଶ୍ଚିତ ଦୁଃଖ ଭାଗ ଭୟ। ଏବଂ ମନେ ରଖନ୍ତୁ ସେଇ ସରସ୍ୱତୀଙ୍କର ସାଧନା ତାହା ହିଁ କେବଳ ଚିରସ୍ଥାୟୀ ରହିବ, କୀର୍ତ୍ତି ଅକ୍ଷର ସମ୍ବନ୍ଧା ଚିରା ଭବତୀ ଭୂତଳେ, ସେ ଅକ୍ଷର ସମ୍ବନ୍ଧା କୀର୍ତ୍ତିକୁ ପ୍ରଣାମ ପ୍ରଣାମ ଧନ୍ୟବାଦ। ଶୁଣିବାର ସୁଯୋଗ ପାଇଥିବାରୁ ଆମେ ମାନେ ଆମକୁ ବହୁତ କୃତାର୍ଥ ମନେ କରୁଛୁ। ଆପଣ ପରେ କେତେବେଳେ ଦେଖିପାରିବେ ଆମର ଚାଟ୍ରେ ଆପଣଙ୍କର ବକ୍ତବ୍ୟକୁ କେତେ ଲୋକ ପ୍ରଶଂସା କରିଛନ୍ତି, କେତେ ସେମାନେ ତାକୁ ଉପଭୋଗ କରିଛନ୍ତି। ମୁଁ ସମସ୍ତଙ୍କୁ ଜଣେଇ ଦଉଛି ଯେ ମତେ ଆପଣଙ୍କୁ ଆଉ ଡକ୍ଟର ମହାପାତ୍ର କହିବାକୁ ବହୁତ କଷ୍ଟ ହଉଛି, ସିଏ ହଉଛନ୍ତି ମୋ ମାଇଁ, ମୁଁ ତାଙ୍କ ଭଣଜା, ମୁଁ ବହୁତ କୃତାର୍ଥ ତାଙ୍କ ଭଣଜା ହିସାବରେ।
ତ ମାଇଙ୍କୁ ମୁଁ ବହୁତ ପିଲାଦିନେ ଶୁଣୁଥିଲି, ସେତେବେଳେ ମୁଁ ଭାବୁଥିଲି ମୋ ବୋଉକୁ ପଚାରୁଥିଲେ ଯେ ସିଏ କେମିତି ଏତେ କବିତା ମନେ ରଖି ପାରୁଛନ୍ତି, ଆମେ ତ ଗୋଟେ ପୋଏମ ମନେ ରଖି ପାରୁନୁ ପାଠ ପଢିଲା ବେଳେ, କିନ୍ତୁ ଆଜି ଦେଖନ୍ତୁ ସିଏ କେତେ ଏବେ ବି ମନେ ରଖିଛନ୍ତି, ସେ କେତେ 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 ସୁନ୍ଦର ଭାବେ କଥା କହିପାରୁଛନ୍ତି, ତାଙ୍କର ମାନେ ବକ୍ତବ୍ୟ ଶେଷ କରିବା ପାଇଁ ବି ଆମକୁ ତାଙ୍କୁ ରୋକିବାକୁ ପଡୁଛି, କାହିଁକି ନା ସେ ଗୋଟେ ଶବ୍ଦର ଗନ୍ତା ଘର, ସେ ଗୋଟେ ଓଡ଼ିଆ ସାହିତ୍ୟର ଗନ୍ତା ଘର। ସେ ବିଷୟରେ ତାଙ୍କ ବିଷୟରେ ବି କହିଲେ ସରିବ ନାହିଁ, କିନ୍ତୁ ଏତିକି କହିପାରୁଛି ଯେ ଆମେ ବହୁତ କୃତାର୍ଥ ତାଙ୍କୁ ପାଇକିରି ଆମ ଗହଣରେ। ମାଇଁ ଆପଣଙ୍କୁ ଏଗେନ୍ ବହୁତ ବହୁତ ଧନ୍ୟବାଦ କି ଆପଣ ସମୟ କାଢିକି ଆସିପାରିଲେ। ମୁଁ ଜାଣିଛି କେତେ କଷ୍ଟ ଏ ଟେକ୍ନୋଲୋଜି ଏଜ୍ ରେ ଆସିକିରି ଜୁମ୍ ରେ ଗୋଟେ ଜିନିଷ କହିବା।